ଘାଇଁ ଘାଇଁ ହେଇ ଦୌଡ଼ୁଛି ଓଡ଼ିଶାର ଅଭିବୃଦ୍ଧି। ବଢ଼ିଛି ଲୋକଙ୍କ ମୁଣ୍ଡ ପିଛାୟ। ଏଥର 7.9%, ଆଗାମୀ ଆର୍ଥିକ ବର୍ଷରେ ଟାର୍ଗେଟ୍ ଛୁଇଁବ 8.5%। ଆସନ୍ତାକାଲି ବିଧାନସଭାରେ ପ୍ରଥମ ବଜେଟ୍ ଉପସ୍ଥାପନା କରିବେ ମୋହନ ମାଝି। ତେବେ ତା ପୂର୍ବରୁ ଆଜି ବିଧାନସଭାରେ ଆର୍ଥିକ 2023-24 ପାଇଁ ଉପସ୍ଥାପିତ ଅର୍ଥନୈତିକ ସର୍ଭେ ରିପୋର୍ଟରେ ବିକାଶର ବାସ୍ତବ ଚିତ୍ରକୁ ବଖାଣିଛନ୍ତି ରାଜ୍ୟ ସରକାର। ରିପୋର୍ଟ ଅନୁଯାୟୀ ଓଡ଼ିଶାରେ ଅର୍ଥନୈତିକ ଅଭିବୃଦ୍ଧି 8.5% ଆକଳନ କରାଯାଇଥିବା ବେଳେ ଓଡ଼ିଶାରେ ମୁଣ୍ଡ ପିଛା ଆୟ 1,61,437 ଟଙ୍କାରେ ପହଞ୍ଚିଛି। ଜାତୀୟ ସ୍ତରରେ ମୁଣ୍ଡ ପିଛା ଆୟ 1,84,205 ଟଙ୍କା ଥିବାବେଳେ ଓଡ଼ିଶାରେ 12.4% କମ୍ ରହିଛି ମୁଣ୍ଡ ପିଛା ଆୟ। ନୀତି ଆୟୋଗ ଅନୁଯାୟୀ ବହୁବିଧ ଦାରିଦ୍ର୍ୟ ଅନୁପାତ 2015-16 29.3% ଥିବାବେଳେ 2019-20 ବେଳକୁ ଏହା 15.7%କୁ ହ୍ରାସ ପାଇଛି। ଏହି ବର୍ଷ ଭିତରେ ରାଜ୍ୟର ପ୍ରାୟ 62 ଲକ୍ଷରୁ ଅଧିକ ଲୋକ ଦାରିଦ୍ର୍ୟରୁ ମୁକ୍ତ ହୋଇଛନ୍ତି ବୋଲି ଅର୍ଥନୈତିକ ସର୍ଭେ ରିପୋର୍ଟରେ କୁହାଯାଇଛି। ଆଗକୁ ଆଗଉଛି ଓଡ଼ିଶା, ମାନେ ଆଗେଇବା ଆରମ୍ଭ ହେଲା ଏବେ, ଯେହେତୁ ଭାରତୀୟ ଜନତା ପାର୍ଟି ଆସିଲା ଡବଲ ଇଞ୍ଜିନ ସରକାର। ଆଗେଇବ ମାନେ ଓଡ଼ିଶା ବିକଶିତ ରାଷ୍ଟ୍ର ହେବ, ଗୁଜୁରାଟକୁ ଏ ବଳିବ ଆସନ୍ତା 5 ବର୍ଷ ଭିତରେ। ଆପଣମାନେ ଦେଖିବେ ବର୍ତ୍ତମାନ ରୋଡ଼ ମ୍ୟାପ୍ ତିଆରି ହେଉଛି, ପର୍ଯ୍ୟଟନ କ୍ଷେତ୍ର ହେଉ, ଆପଣଙ୍କର ସମୁଦ୍ର କୂଳ ହେଉ, ଶିଳ୍ପ ହେଉ, ରାସ୍ତା ହେଉ, ବ୍ରିଜ୍ ହେଉ, ବିକାଶ ହେବ ଏବଂ ନିଯୁକ୍ତି ତା'ର ମଧ୍ୟ ସୁବିଧା ସୃଷ୍ଟି ହେବ, ଯେଉଁଥିରେ ବେକାରୀ ସମସ୍ୟା ମଧ୍ୟ ଦୂର ହେବ ଏବଂ ଓଡ଼ିଶାର ଆର୍ଥିକ ସ୍ଥିତି ପରିବର୍ତ୍ତନ ହେବ, ଓଡ଼ିଶା ଏକ ବିକଶିତ ରାଷ୍ଟ୍ରରେ ପରିଣତ ହେବ। ଆଉ ଭାରତବର୍ଷରେ 1 ନମ୍ବର କରିବା ଲକ୍ଷ୍ୟରେ ଭାରତୀୟ ଜନତା ପାର୍ଟି, ଓଡ଼ିଶା ରାଜ୍ୟ କମିଟି ଏବଂ କେନ୍ଦ୍ର ନେତୃବୃନ୍ଦ ସମସ୍ତେ ଲାଗିଛନ୍ତି ତା ବିଷୟରେ, ଆମେ ଓଡ଼ିଶାକୁ 1 ନମ୍ବର କରିବୁ ସାରା ଭାରତବର୍ଷରେ। ଖଣି ରାଜସ୍ୱ 38,075 କୋଟିରେ ପହଞ୍ଚିଛି। ସେପଟେ କୃଷି ଓ ଆନୁଷଙ୍ଗିକ କ୍ଷେତ୍ରର ଅଭିବୃଦ୍ଧି 3.5% ରହିବ ବୋଲି ଆକଳନ କରାଯାଇଛି। ଶିଳ୍ପ କ୍ଷେତ୍ରର ଅଭିବୃଦ୍ଧି ହାର 8.7%, ସେବା କ୍ଷେତ୍ରର ଅଭିବୃଦ୍ଧି ହାର 9.2% ରହିବ ବୋଲି ଆକଳନ କରାଯାଇଛି। ବିତ୍ତୀୟ ନିଅଣ୍ଟ ଓ GSDP ଅନୁପାତ ମଧ୍ୟ 3.1%କୁ ଖସି ଆସିଛି। ଖାଦ୍ୟଶସ୍ୟ ଉତ୍ପାଦନ ମଧ୍ୟ ରେକର୍ଡ 141.4 ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚିଛି। ବିଶେଷ କରି ମାଣ୍ଡିଆ ଜାତୀୟ ଶସ୍ୟର ଉତ୍ପାଦନ 121% ବୃଦ୍ଧି ପାଇଛି। ସୂଚନା, ପ୍ରଯୁକ୍ତି ଓ ITS କ୍ଷେତ୍ର ପାଇଁ ଭବିଷ୍ୟତରେ ଅଧିକ କର୍ମଚାରୀ ସୃଷ୍ଟି କରିବାର ସମ୍ଭାବନା ଥିବାରୁ ଓଡ଼ିଶାର ଯୁବଗୋଷ୍ଠୀ ହାଇଦ୍ରାବାଦ ଓ ବେଙ୍ଗାଲୁରୁ ପରି ସହରକୁ ନ ଯାଇ ଏଇଠି ହିଁ କର୍ମନିଯୁକ୍ତି ପାଇବେ ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ଓଡ଼ିଶାରେ ମହିଳା ସାକ୍ଷରତା ହାର ବଢ଼ିଛି ଓ ଗ୍ରାମ୍ୟ ସଡ଼କ ନିର୍ମାଣରେ ଦ୍ରୁତ ଅଭିବୃଦ୍ଧି ହୋଇଛି। ମାତୃ ମୃତ୍ୟୁ ହାର ଜାତୀୟ ହାରଠାରୁ ଅଧିକ ଥିବାବେଳେ ଆୟୁଷ ହାରାହାରି 10 ବର୍ଷ ବଢ଼ିଛି। ବର୍ତ୍ତମାନ ସମୟ ଆସିଛି ଆମକୁ ଅଲ୍ଟରନେଟ୍ ଏରିଆକୁ ଯିବାକୁ ପଡ଼ିବ, ଯେଉଁଥିରେ ଭାଲ୍ୟୁ ଆଡ଼ିସନ୍ ହେବା ସଙ୍ଗେ ସଙ୍ଗେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ମଧ୍ୟ ହେବ, ଏବଂ ଯେଉଁଥିରେ ଆମେ ଏପର୍ଯ୍ୟନ୍ତ ସଫଳ ହୋଇପାରିନୁ। ଆମ ପାଖରେ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ନାହିଁ, ଆପାରେଲ୍ ଇଣ୍ଡଷ୍ଟ୍ରି ନାହିଁ, ଆମ ପାଖରେ ଟୁରିଜିମ୍ର ଭରପୁର ଅପରଚ୍ୟୁନିଟି ଥିବା ସତ୍ତ୍ୱେ ଆମେ କିନ୍ତୁ ଟୁରିଜିମ୍ରେ ସେପଟି କିଛି ଆଖିଦୃଶିଆ କେରଳ ଭଳି କି ଗୋଆ ଭଳି ଆମେ ସେମିତିଆ କିଛି ସଫଳତା ହାସଲ କରିପାରିନାହୁଁ। ତେଣୁ ନୂଆ ସରକାର ଯେଉଁ ଯେଉଁ ଦିଗରେ ଆମର ଏଇ ପୁଞ୍ଜିନିବେଶ ହୋଇପାରିବ, ଭାଲ୍ୟୁ ଆଡ଼ିସନ୍ ଆସିପାରିବ, ଏବଂ ଆମର ଯଦି ଅଧିକରୁ ଅଧିକା ଲୋକ ଏମ୍ପ୍ଲୟମେଣ୍ଟ ପାଇପାରିବେ, ଭାଲ୍ୟୁ ଆଡ଼ିସନ୍ ହେଲେ ଆମର ଯେଉଁ ଷ୍ଟେଟ୍ GDP ଅଛି ସେଥିରେ ମଧ୍ୟ ଉନ୍ନତି ଆସିବା ସଙ୍ଗେ ସଙ୍ଗେ ପର୍ କ୍ୟାପିଟା ଇନକମ୍ ମଧ୍ୟ ବଢ଼ିବ। ଏସବୁ ଭିତରେ ବି ବିଦ୍ୟାଳୟରେ ନାମଲେଖା, ମୁଣ୍ଡ ପିଛା ଆୟ, ବିମାନ ଯାତ୍ରୀଙ୍କ ସଂଖ୍ୟା ଗତ ସରକାର ବେଳେ ଅନେକ କ୍ଷେତ୍ରରେ ଜାତୀୟ ହାରଠାରୁ ଓଡ଼ିଶା ତଳେ ରହିଥିବା ବେଳେ ଏଥିରେ ଅଭିବୃଦ୍ଧି ଆଣିବା ମୋହନ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।